ଆପଣ ପଚାରନ୍ତୁ, ଯେତେ ପ୍ରଶ୍ନ ପଚାରିପାରିବେ ତାକୁ ମୁଁ ସାମ୍ନା କରିବାକୁ ପ୍ରସ୍ତୁତ ଅଛି। ଯେତେବେଳେ ଟିକେଟ୍ ପାଇଥିଲେ ସେ କେତେ କୋଟି ଟଙ୍କା ଦେଇଥିବେ ତାହେଲେ ଯଦି ଦେଇଥିବେ ତାହେଲେ ଏଭଳି କଥା କହୁଥିବେ, କିନ୍ତୁ ମୁଁ ଏତେ ଦିନ ହେଲା ରାଜନୀତି କରିକି ଆସିଲି ନା, ଟିକେଟରେ ପଇସା ଦିଆଯାଏ କି ଭୋଟରକୁ ପଇସା ଦେଇକି ନେବା ରାଜନୀତି ମୁଁ କରେନି। ପାହାଡ଼ ବେପାର କରନ୍ତି, ତେଣୁକରି କ୍ରସର ଗୋଡ଼ି ଭାଙ୍ଗନ୍ତି, ଇଏ କାମ ତାଙ୍କର, ତେଣୁକରି ସିଏ ଏଇଟାକୁ ରାଜନୀତିଟାକୁ ସେଇଭଳିଆ ବେପାର ଭଳିଆ ଭାବୁଛନ୍ତି ଆଉ। କାଳୁ ଭାଇ ବାସ୍ତବରେ ମୋର ବଡ଼ ଭାଇ, ବଟ୍ ରାଜନୈତିକ ଅବସ୍ଥା ତାଙ୍କର ରାଜନୈତିକ ଜ୍ଞାନ ନାହିଁ, ମାନେ ଶୂନ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଶାନ୍ତ ଜଗଦେବ ଲଢ଼େଇ କରିଛି ଏବଂ ତାକୁ ନେଇକରି କିଏ ବାହୁବଳି କହିଦେଇଛି, କିଏ ଦବଙ୍ଗ କହିଦେଇଛି, ଯିଏ କହିଛି ଲୋକ ତାକୁ ଭରସା କରୁନାହାନ୍ତି, ସିଏ ମୋତେ କ'ଣ କହିବ। ନମସ୍କାର, ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି ମୁଁ ଆରାଧନା, ଏବଂ ମୋ ସହିତ ଅଛନ୍ତି ମୋ ସହଯୋଗୀ ବବିତା। ଆଜି ଡବଲ ଆଟାକ୍ରେ ଆମ ସହିତ ଅଛନ୍ତି ଚର୍ଚ୍ଚିତ ନେତା ପ୍ରଶାନ୍ତ ଜଗଦେବ। ତେବେ ପ୍ରଶାନ୍ତ ଜଗଦେବଙ୍କ ସହିତ ଆମେ କଥାବାର୍ତ୍ତା ହେବା, ତାଙ୍କୁ ନେଇ ସବୁବେଳେ ଆଲୋଚନା ଲାଗି ରହିଥାଏ। ସାର୍ ଆମ ସହିତ ଅଛନ୍ତି। ସାର୍, ଆଗରୁ ବି ଆପଣଙ୍କ ସହିତ ବହୁତ ଥର ଆଲୋଚନା ହୋଇଛି, କିନ୍ତୁ ଆଜି ଆପଣ ଆମ ସହିତ ଡବଲ ଆଟାକ୍ରେ ଅଛନ୍ତି, କ୍ୱେଶ୍ଚିନ୍ ହୁଏତ ଆଜି ଟିକେ ଟଫ୍ ହୋଇପାରେ, ରେଡ଼ି ଅଛନ୍ତି? ଯେତେ କ୍ୱେଶ୍ଚିନ୍ ଆସୁ ତା ପାଇଁ ବହୁତ ବଡ଼ ଉତ୍ତର ଅଛି, ବିୟଣ୍ଡ ଉତ୍ତର ଅଛି। ଆପଣମାନେ ଯାହା କହିବେ ଲୋକଙ୍କ ପାଇଁ କହୁଛନ୍ତି, ଏ ସମାଜ ପାଇଁ କହୁଛନ୍ତି, ଏ ଦେଶର ପରିବର୍ତ୍ତନ ପାଇଁ କହୁଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଏ କ୍ୱେଶ୍ଚିନ୍ ଭରି ହୋଇକି ଅଛି। ଆପଣ ପଚାରନ୍ତୁ, ଯେତେ ପ୍ରଶ୍ନ ପଚାରିପାରିବେ ତାକୁ ମୁଁ ସାମ୍ନା କରିବାକୁ ପ୍ରସ୍ତୁତ ଅଛି। ପ୍ରଶାନ୍ତବାବୁ ଆରମ୍ଭ କରିବା। ପ୍ରଶାନ୍ତବାବୁ, ଆପଣଙ୍କ କାଳୁ ଭାଇ ଆପଣଙ୍କ ଦଳରେ ଏକା କରି ଚାଲିଗଲେ, କ'ଣ କହିବେ? କାଳୁ ଭାଇ ମୋ ଭାଇ, ମୋ ସାଙ୍ଗରେ ବହୁତ ଦିନ ତଳେ ରାଜନୀତି କରୁଥିଲେ ଏବଂ ସେ ସରପଞ୍ଚ ଥିଲେ, ଏବଂ ମୁଁ ତାଙ୍କ ପ୍ରତି ସମ୍ମାନ ରହିଛି। ରାଜନୀତିରେ ଯିବା ଆସିବା ଗୋଟେ ନର୍ମାଲ କଥା, କେତେ ଆସିବେ କେତେ ଯିବେ, କିନ୍ତୁ ତମେ ତମ ନିଜ ବିଚାରଧାରାରେ ଯଦି ଅବିଚଳିତ ରହିବା ଦରକାର, ରହିଲେ ନିଶ୍ଚିତ ଭାବରେ ସମାଜର ମୋଡ଼ ବଦଳିଯିବ। ଆପଣଙ୍କ କାଳୁ ଭାଇ ଗୋଟିଏ ପ୍ରକାରର ରଣ ନେଇଛନ୍ତି ଯେ ଜିତିବେନି ଯଦି କାହାକୁ ଜିତାଇ ଦେବେନି, କ'ଣ କହିବେ? ସେ କ'ଣ ମାନେ ସେ ଜାଣିନାହାନ୍ତି ସଂସାର ନିୟମ, ଏ ସଂସାର ରାତିଦିନ କାଳୁ ଭାଇ କରୁନି, ରାତିଦିନ ଗୋଟେ ଭଗବାନ ଯିଏ ଅନସିନ୍ ପାୱାର ଅଛି ସେ କରୁଛି। ଯଦି ମୋତେ ପ୍ରଭୁଙ୍କର ଖୋର୍ଦ୍ଧାବାସୀଙ୍କର ଆଶୀର୍ବାଦ ଥିବ, ସେବା କରିବାର ସୁଯୋଗ ଥିବ, ଜଗନ୍ନାଥଙ୍କର ଆଶୀର୍ବାଦ ଥିବ, ଶ୍ରୀରାମଚନ୍ଦ୍ରଙ୍କର ଆଶୀର୍ବାଦ ଥିବ, କାଳୁ ଭାଇ ତ ଛାର ମଣିଷଟି, ସିଏ କ'ଣ କରିବେ? ଆପଣ ଯେତେବେଳେ ବିଜେପିକୁ ଆସିଲେ ତାପରେ ବହୁତ ଥର ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଦେଇଛନ୍ତି, କିନ୍ତୁ କେବେ ବି କାଳୁ ଖଣ୍ଡାୟତଙ୍କ ବିରୁଦ୍ଧରେ କେବେ କିଛି କହିନାହାନ୍ତି, ଏଇଟା କେଉଁ ପ୍ରକାର ଷ୍ଟ୍ରାଟେଜି? ନାହିଁ, ନିହାତି ଭାବରେ କାଳୁ ଦଳର ସମସ୍ତେ ନେତା କର୍ମକର୍ତ୍ତା, ଆମେ ବି ଜଣେ ସୈନିକ, ମୁଁ ତ କର୍ମକର୍ତ୍ତା ଭାବିକି କହିନି, ମୁଁ ଗୋଟେ ଦଳର ସୈନିକ ହିସାବରେ ଆସିଛି ଏବଂ ବାରମ୍ବାର କହିଥିଲି ଦଳ ଯାହାକୁ ଟିକେଟ୍ ଦେବ, ଦଳ ଯେଉଁଠିକି ମୋତେ କାମରେ ଲଗେଇବ ମୁଁ କରିବି, ଲଢ଼ିବା ପାଇଁ କହିଲେ ଲଢ଼ିବି, ନ ଲଢ଼ିବା ପାଇଁ ମଧ୍ୟ କହିଲେ କହିବି, ପ୍ରଚାର କରିବି, ସବୁ କରିବି, ମୁଁ ସେଥିରେ ଥିଲି। ଏବଂ ମୁଁ ମଧ୍ୟ ଚାହୁଁଥିଲି କାଳୁ ଭାଇ ନିର୍ବାଚନ ଲଢ଼ନ୍ତୁ ଏବଂ ମୁଁ ତାଙ୍କୁ ସହଯୋଗ କରିବି, କିନ୍ତୁ କେନ୍ଦ୍ରୀୟ କମିଟି ଯେତେବେଳେ ଯାହା ନିଷ୍ପତ୍ତି ଦେଲା ମୁଁ ତାକୁ ସ୍ୱାଗତ କଲି ଏବଂ ଆଜି ବି କାଳୁ ଭାଇକି ସ୍ୱାଗତ କରୁଛି। ସେ ମୁଖ୍ୟ ସୂତ୍ରକୁ ଫେରି ଆସନ୍ତୁ, ଆମ ସାଙ୍ଗରେ ରୁହନ୍ତୁ, ତାଙ୍କର ବହୁତ ଭବିଷ୍ୟତ ଅଛି। ଆପଣମାନେ ତ ଜାଣିଛନ୍ତି ମୁଁ ଗୋଟେ ବାର ନିର୍ବାଚନ ମଣ୍ଡଳୀ ବଦଳ କରେ, ଏବଂ ମୁଁ ମୋର ଖୋର୍ଦ୍ଧା ଘର, ମୁଁ ଯାଇଥିଲି ବେଗୁନିଆ, ବେଗୁନିଆରୁ ଚିଲିକା, ଏବେ ଖୋର୍ଦ୍ଧା ଅଛି, ଆର ଟର୍ମରେ କେଉଁଠିକି ଯିବି କିଛି ଠିକ୍ ନାହିଁ। ତେଣୁ ସେ ରହିଲେ ସେ ନିଶ୍ଚିତ ଭାବରେ ଆଗକୁ ତାଙ୍କର ଭବିଷ୍ୟତ ରହିଛି ଏବଂ ସେ ନିଶ୍ଚିତ ଭାବରେ ଏଇଠି ଦାୟିତ୍ୱ ନେବେ ଏବଂ ବହୁତ କାର୍ଯ୍ୟ କରିବେ। ମୁଁ ଆଜି ଚାହୁଁଛି ବି କାଳୁ ଭାଇଙ୍କୁ ଏଇଠୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସେ ମୁଖ୍ୟ ସ୍ରୋତକୁ ଆସନ୍ତୁ ଏବଂ ଦଳର ଶୃଙ୍ଖଳା ଭିତରେ ରୁହନ୍ତୁ, ରହିଲେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ସମ୍ମାନ ରହିଛି ଆହୁରି ବଢ଼ିବ, ହିଁ ହେବ। ଏକାକି ହେଲେ ଏ ଗଣତନ୍ତ୍ର ରାଷ୍ଟ୍ରରେ ବହୁତ ଲୋକ ଆସିଛନ୍ତି, ଦଳ ଛାଡ଼ିକି ଯାଇଛନ୍ତି, ଦଳ ବାହାରକୁ ଯାଇଛନ୍ତି, ହଜି ଯାଇଛନ୍ତି, ତେଣୁକରି କାହିଁ ସେଥିରେ ଗୋଟେ ରାଜନୀତି ଭିତରୁ, ସେ ତ ରାଜନୀତିରେ ବେଶୀ ଇଣ୍ଟରେଷ୍ଟ ନଥିଲା, ତାଙ୍କୁ ଭିଡ଼ିଟା ଆଣିକି ରାଜନୀତିରେ ପୁରେଇଥିଲେ, କିନ୍ତୁ ପୁରେଇଲା ପରେ ଯେଉଁ 4-5 ବର୍ଷ ସେ ଖଟିଛନ୍ତି ସେଇଟା କାହିଁ ବୃଥା ଯିବ, ବେଟର ଦଳ ଭିତରୁ ଆସିଲେ ଭଲ ହେବ, ମୁଁ ଗୋଟେ ବଡ଼ ସାନ ଭାଇ ହିସାବରେ ତାଙ୍କୁ ଅନୁରୋଧ କରୁଛି। ପ୍ରଶାନ୍ତ ବାବୁ, କାଳୁ ଖଣ୍ଡା ଯେତେବେଳେ ଇସ୍ତଫା ଦେଲେ ସେତେବେଳେ ଗୋଟେ ବୟାନ ଦେଇକି ଯାଇଛନ୍ତି କି ଆପଣ 2 କୋଟି ଟଙ୍କା ଦେଇଛନ୍ତି ଆପଣ ଟିକେଟ୍ ପାଇଁ, ଏ କେମିତି ଦେଖୁଛନ୍ତି? କାଳୁ ଭାଇ ରାଜନୈତିକ ଲୋକ ବିଶେଷ ଭାବେ ନୁହଁ, ସେ ସରପଞ୍ଚ ଲେବୁଲରେ ରାଜନୀତି କରିବା ଲୋକ, ପାହାଡ଼ ବିଜନେସ୍ କରନ୍ତି, ପାହାଡ଼ ବିଷୟରେ ପଇସାପତ୍ର କିଛି ହେଇଥିଲା, ତେଣୁ ସେତେବେଳେ ସିଏ ଲଢ଼ିଥିଲେ, ତାଙ୍କର ପଇସା ହେଉଛି ବଡ଼ ଅସ୍ତ୍ର, କିନ୍ତୁ ଆମେ ତ ସେବା ଆଉ ସମ୍ମାନ ସ୍ୱାଭିମାନ ଆମର ହେଉଛି ରାଜନୀତିର ମୂଳ ମନ୍ତ୍ର। ପଇସା ନା ମୋ ପାଖରେ ଅଛି ନା ଦେବାକୁ ଅଛି ନା ଭାରତୀୟ ଜନତା ପାର୍ଟିରେ ପଇସା, ସିଏ ଏଭଳି କଥା କହିବା ମଧ୍ୟ ଠିକ୍ ନାହିଁ। ସିଏ ସେଇ ଦଳରେ ଥିଲେ, ସିଏ ବି ଟିକେଟ୍ ପାଇଥିଲେ, ସିଏ ଯେତେବେଳେ ଟିକେଟ୍ ପାଇଥିଲେ ସେ କେତେ କୋଟି ଟଙ୍କା ଦେଇଥିବେ ତାହେଲେ ଯଦି ଦେଇଥିବେ ତାହେଲେ ଏଭଳି କଥା କହୁଥିବେ, କିନ୍ତୁ ମୁଁ ଏତେ ଦିନ ହେଲା ରାଜନୀତି କରିକି ଆସିଲି ନା ଟିକେଟରେ ପଇସା ଦିଆଯାଏ
କି ଭୋଟରକୁ ପଇସା ଦେଇକି ନେବା ରାଜନୀତି ମୁଁ କରେନି। ମୋର ଇଚ୍ଛା ହେଲା ମୁଁ ଲୋକଙ୍କ ପାଇଁ କାମ କରୁଛି, ଲୋକ ଯଦି ମୋତେ ବିଶ୍ୱାସ କରି ମୋତେ ଭୋଟ ଦେବେ, ଯଦି ଇଚ୍ଛା ନହେଲା ନଦେବେ। ଏବଂ ଯେତେବେଳେ ଭୋଟ ବି ହୁଏ, ଆପଣମାନେ ଜାଣିଥିବେ ଗୋଟେ ଭଲ କଥା, ଜଣେ 70,000 ଭୋଟ ପାଏ ଆଉ ଜଣେ 71,000 ଭୋଟ ପାଏ। 71,000 ବାଲା ଜିତିଯାଏ, ତାକୁ ସ୍ୱୀକୃତି ମିଳେ, ବଟ 70,000 ଲୋକ ତ ତାକୁ ଭୋଟ ଦେଇଥାନ୍ତି, ସିଏ ତ ତାଙ୍କର ନେତା, ତୁମକୁ ଅସୁବିଧା କ'ଣ ରହିଲା? ସିଏ ହେଲା ସରକାରୀ ନେତା, ଇଏ ବେସରକାରୀ ନେତା, ତେଣୁ ଯେତି ନେତା ଯିଏ ସିଏ ସବୁଠି ନେତା। ତେଣୁ 70,000 ଲୋକଙ୍କର ଦୁଃଖ ସୁଖ ବୁଝିବା, ତାଙ୍କର ଦାୟିତ୍ୱ ନେବା, ତାଙ୍କ ସମୟ ସମୟରେ ଠିଆ ହେବା, ସେଇଟା ହେଲା ନେତୃତ୍ୱ। ଏଥିରେ ହାରିବା ଜିତିବାରେ ବଡ଼ କଥା ନାହିଁ, କି ଯେଉଁ ଟଙ୍କା ଦେବା ନେବା କଥା, ଇଏ କଥା ଜଣେ ନନ୍ ପଲିଟିକାଲ୍ ଲୋକ ହୁଏ, କାରଣ ତାଙ୍କ ରାଜ କାଳୁ ଭାଇ ମୋର ବଡ଼ ଭାଇ, ମୋର ତାଙ୍କ ପାଇଁ ରେସ୍ପେକ୍ଟ ଅଛି, ବଟ୍ ହି ଇଜ୍ ନଟ୍ ଏ ପଲିଟିକାଲ୍ ପର୍ସନ୍, ସିଏ ଗୋଟେ ରାଜନୈତିକ ବ୍ୟକ୍ତି ନୁହେଁ, ସେ ବେପାର ବାଣିଜ୍ୟ କରନ୍ତି, ପାହାଡ଼ ବେପାର କରନ୍ତି, ତେଣୁକରି କ୍ରସର ଗୋଡ଼ି ଭାଙ୍ଗନ୍ତି, ଇଏ କାମ ତାଙ୍କର, ତେଣୁକରି ସିଏ ଏଇଟାକୁ ରାଜନୀତିଟାକୁ ସେଇଭଳିଆ ବେପାର ଭଳିଆ ଭାବୁଛନ୍ତି। ଆଉ ସାର୍ ଆମେ ଯଦି ଦେଖିବା ତାହେଲେ ହେଲା, ଯେତେ ବି ସବୁ ବିଜେଡ଼ିରୁ ଆସିଛନ୍ତି ବା ଅନ୍ୟ ଦଳରୁ ଆସିଛନ୍ତି, ବିଜେପି ତାଙ୍କୁ ଟିକେଟ୍ ଦେଉଛି, କିନ୍ତୁ ନିଜ ଦଳ ନେତାଙ୍କୁ କାହିଁକି ଅସନ୍ତୁଷ୍ଟ କରୁଛି? କିଏ ବିଜେପି? ବିଜେପି ନା ବିଜେଡ଼ି? ବିଜେଡ଼ିର ମୁଁ ତ ଆମର ତ ବିଜେପିର 2-3 ଜଣଙ୍କୁ ନେଇକି ବିଜେଡ଼ି ଦେଇଛି ଟିକେଟ୍, କଂଗ୍ରେସରୁ ନେଇଛି, ଆମର ତ ବିଜେଡ଼ିର ବିଜେପି ଦେବା କଥା ସ୍ୱାଭାବିକ, କାହିଁକି ନା ବିଜେଡ଼ି କହୁଥିଲା ଯେ ଭାରତୀୟ ଜନତା ପାର୍ଟିରେ ସଂଗଠନ ଦୁର୍ବଳ, ନେତା ଦୁର୍ବଳ, ତ ବିଜେଡ଼ିରୁ ନେତା ଗଲେ ଭାରତୀୟ ଜନତା ପାର୍ଟିରେ ତ ନେତା ନଥିଲେ, ତେଣୁ ବାଧ୍ୟ କିଛି ନେତା ଦେଲେ। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ କଥା ହେଉଛି, ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ପାର୍ଟି, ଯେତେବେଳେ ଏକ ବିକଶିତ ଭାରତରେ ଓଡ଼ିଶାକୁ ସେ ଆଗକୁ ଆଣିବା ପାଇଁ ଉଦ୍ୟମ କରିଛି, ଯେମିତି ଏଥରକ ସେ ଚିନ୍ତା କରିଛନ୍ତି ଯେ ଏଥର ଓଡ଼ିଶାରେ ବିଜେପି ସରକାର ହେବ, ସେଥିପାଇଁ ତାଙ୍କର ହେଉଛି କିଏ ଜିତିବ, ଜିତିବା ଲୋକକୁ ସେ ପ୍ରାଧାନ୍ୟ ଦେଉଛନ୍ତି। ଆଗରୁ ମୁଁ ଏଇ ଯେଉଁ କଥାଟା କହୁଛି, ଆଗରୁ ବିଜେପିର ବହୁତ ଲୋକ ଲଢ଼ୁଥିଲେ, 20,000, 30,000, 40,000 ଭୋଟ ପାଇଥିଲେ, କିଏ 10, 15, 20,000 ହାରିଛନ୍ତି, କିନ୍ତୁ ଯଦି ଗୋଟେ ଜିତିବା କ୍ୟାଣ୍ଡିଡେଟ୍ ତାଙ୍କୁ ମିଳିଯାଉଛି ଯେ ଇଲେକ୍ସନ୍ ଲଢ଼ିକି ଜିତିପାରିବ, ତେଣୁକରି ବିଜେପି ତାକୁ ପ୍ରାୟୋରିଟାଇଜ୍ କରିଛି। ଏଥରକ ବିଜେପି ପାଇଁ ଜିତିବା ଘୋଡ଼ା ଦରକାର, ତେଣୁ ସେ ଜିତିବା ଘୋଡ଼ାକୁ ଟାର୍ଗେଟ୍ କରୁଛି। ପୁରୁଣା ଲୋକ ଆଜି ବି ଅମିତ ଶାହ ଯିଏ ଆସିଥିଲେ କହିଲେ ନୂଆ ପୁରୁଣା ଆମର କିଛି ନାହିଁ, ନୂଆ ପୁରୁଣା ଛୋଟ ବଡ଼ ଆମେ ସମସ୍ତେ ଏକ ହେଇକି, ଲକ୍ଷ୍ୟ ହେଉଛି ଏଥର ଓଡ଼ିଶାରେ ବିଜେପି ସରକାର, ସେଥିପାଇଁ ଉଦ୍ୟମ କରିବା ଦରକାର ଆମେ ସମସ୍ତେ। ସେଥିପାଇଁ ଏ କଥାକୁ ଭୁଲି ଯାଇ ଓଡ଼ିଆଙ୍କର ଯେଉଁ ସମ୍ମାନ, ସ୍ୱାଭିମାନ, ଅସ୍ମିତା, ତା ସହିତ ଓଡ଼ିଶାର ବିକାଶ, ଏ ଦୁଇଟା କଥାକୁ ଆମେ ଆଖି ଆଗେ ରଖି ଧନୁତିର ମାଛ ଆଖି ଭଳିଆ, ଇଏ ହେଉଛି ଆମର ଟାର୍ଗେଟ୍। ଏ ଟାର୍ଗେଟ୍କୁ ହାସଲ କରିବା ପାଇଁ ସବୁ କଥାକୁ ପଛରେ ପକାଇକି ଆମେ ସରକାରକୁ ଆଣିବା। ନାଇଁ ନାଇଁ କାଳୁ ଭାଇ ବାସ୍ତବରେ ମୋର ବଡ଼ ଭାଇ, ବଟ୍ ରାଜନୈତିକ ଅବସ୍ଥା ତାଙ୍କର ରାଜନୈତିକ ଜ୍ଞାନ ନାହିଁ, ମାନେ ଶୂନ କହିଲେ ଅତ୍ୟୁକ୍ତି ହେବ ନାହିଁ। ନାଇଁ ନାଇଁ 2 କୋଟି ଟଙ୍କା କ'ଣ କିଣା ବିଜେପିରେ? ତ ବିଜେପି ଟିକେଟ୍ କେଉଁଠି କିଣା? ବିଜେପି ତ ଟିକେଟ୍ ମାର୍କେଟ୍ରେ ମିଳୁଛି, ସିଏ କହିଛନ୍ତି ମାନେ ସିଏ ଯେତେବେଳେ ସିଏ ଗୋଟେ କ'ଣ କହିବା ଲୋକ, ରାଜନୀତି ଲୋକଟା କହିଲେ ହେବ? ଆଉ କହିଲେ କ'ଣ ଅଛି? ମୁଁ ସିଏ କହିଲି 10 କୋଟି 5 କୋଟି, ମାନେ ଏଇଟା ଅବସ୍ଥା କଥା, ମାନେ ଏ କଥାର କିଛି ମାନ୍ୟତା ନାହିଁ, ମାନେ ଅପରଣାମୀ ଦର୍ଶିତା କଥା ଏବଂ ହାସ୍ୟାସ୍ପଦ କଥା କଥାଟି ସିଏ କହିଛି, ମାନେ ମାନେ ଯେମିତି ମାନେ ମଣିଷଟା ଯେତେବେଳେ ବାଛଳ ମାନେ ଟିକେଟ୍ ପାଇଁ ଆଶାଇଥିଲେ, ତାଙ୍କ ମନ ଦୁଃଖ ରହିବା କଥା ସ୍ୱାଭାବିକ, କିନ୍ତୁ ଏଭଳି ବାଉଳି ଚାଉଳିଆ କଥା କହିବା ଠିକ୍ ନୁହେଁ। ମୋ ଇମେଜ୍ କ'ଣ କାଳୁଖଣ୍ଡରେ? ତ ମୋ ଇମେଜ୍ ପରା 35 ବର୍ଷର ଜନସାଧାରଣ ଦେଲେ, ମୁଁ ଜିଲ୍ଲା ପରିଷଦ ମେମ୍ବର ହେଲି, ଗୋଟେ ଭେଟରାନ୍ ଲିଡ଼ର ରାମଚନ୍ଦ୍ର ମହାପାତ୍ର ଯିଏ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲେ ତାଙ୍କ ସାଙ୍ଗେ ଲଢ଼ିଲି, 5,000 ଭୋଟରେ ଜିତିଲି, ଓଡ଼ିଶାରେ ଜିଲ୍ଲା ପରିଷଦ ପ୍ରେସିଡ଼େଣ୍ଟ, ଓଡ଼ିଶାର ବେଷ୍ଟ ଜିଲ୍ଲା ପରିଷଦ ହେଲା। ତା'ପରେ ଜାନକୀ ପଟ୍ଟନାୟକ ସାଙ୍ଗେ ଲଢ଼ିଲି, ଗୋଟେ 12 ଦିନରେ ଯାଇକିରି ମୁଁ 1,000 ଭୋଟରେ ହାରିଲି, ତା'ପରେ 43,000 ମାର୍ଜିନ୍ରେ ଜିତିଲି। ଇଏ ସବୁ ଲୋକ ମୁଁ ପରିଚିତ, ଇଏ ଆଜିର ଦିନର କଥା ନୁହଁ, 35 ଇୟର୍ସ ପ୍ରଶାନ୍ତ ଜଗଦେବ ଟେଷ୍ଟିଂ ନେଉଛନ୍ତି, ଏଭ୍ରି ଡେ ଟେଷ୍ଟ ନେଉଛନ୍ତି। ଖାଲି ଗୋଟିଏ କଥା, ମୁଁ ଲଢ଼େଇରେ ଯେତେବେଳେ ଯାଉଛି କିଛି ଝଟକା ବାଜୁଛି, ସେ ଝଟକାଟାକୁ ମୋତେ ଅଲଗା ରୂପରେ ଦିଆଯାଉଛି, ତା ବ୍ୟତୀତ ପ୍ରଶାନ୍ତ ଜଗଦେବ କେଉଁଠି ପଇସା ଖାଇଛି, କେଉଁଠି କ'ଣ କରିଛି, ଏ ବିଷୟରେ କେବେ ନାହିଁ। ପ୍ରଶାନ୍ତ ଜଗଦେବ ଲଢ଼େଇ କରିଛି ଏବଂ ତାକୁ ନେଇକରି କିଏ ବାହୁବଳି କହିଦେଇଛି, କିଏ ଦବଙ୍ଗ କହିଦେଇଛି। କଂଗ୍ରେସର କିଏ କର୍ମୀ ଆପଣଙ୍କୁ ଏ କଥାଟା କହିଥାନ୍ତେ କି ବିଜେଡ଼ିର କିଏ କର୍ମୀ କହିଥାନ୍ତେ? ଆପଣ ଯେଉଁ ଘରେ ଅଛନ୍ତି, କହିବାକୁ ଗଲେ ବର୍ତ୍ତମାନ ବିଜେପି ଆପଣଙ୍କ ଘର, ଆପଣଙ୍କ ଘରର ଭାଇ ମାନେ ବିଜେପିର ନେତାଙ୍କୁ ବିଜେପି କର୍ମୀ କହୁଛନ୍ତି, ହେଇ ଖାଇଯାଇଛି ପଇସା, ତାହେଲେ କେତେ ଦମ୍ଭ ଦେଖିବାକୁ ମିଳୁଛି ଆପଣଙ୍କୁ ବିଜେପିରେ? ଲୋକ କେଉଁ ହିସାବରେ ଭରସା କରିବେ?
ଲୋକ କଥା ଲୋକ ଯିଏ କହିଛି ଲୋକ ତାକୁ ଭରସା କରୁନାହାନ୍ତି, ସିଏ ମୋତେ କ'ଣ କହିବ? ଲୋକ ଯିଏ କହିଛନ୍ତି ଲୋକ ତାକୁ ଯଦି ଭରସା କରିଥାନ୍ତେ ଏବଂ ସିଏ ଯଦି ଜିତିବାର ସମ୍ଭାବନା ଥାନ୍ତେ ତାହେଲେ ସିସି କମିଟି ତାଙ୍କୁ ଦେଇଦେଇଥିଲା, ମୋତେ କାହିଁ ଦେଲା? ନାଇଁ କ୍ରିଟିସାଇଜ୍ କରିବାକୁ ଶୁଣନ୍ତୁ, ଆଜି ମୋଦିଜୀଙ୍କୁ ବି କିଛି ଲୋକ କ୍ରିଟିସାଇଜ୍ କରୁଛନ୍ତି ନା ନାହିଁ? ତେଣୁ ଗୋଟେ ବଡ଼ ପଲିଟିକାଲ୍ ଲୋକକୁ କ୍ରିଟିସାଇଜ୍ କରିବାର ମିନିଂଟା ହେଉଛି, ଯେତେବେଳେ କ୍ରିଟିସାଇଜ୍ ଆସେ ତମେ ଜାଣିପାରିବ ଯେ ତମର ଲେବୁଲ୍ଟା ବଢ଼ୁଛି। ଯେପର୍ଯ୍ୟନ୍ତ କ୍ରିଟିସାଇଜ୍ ହେଉନି ତା ଅର୍ଥ ତମର ଲେବୁଲ୍କୁ ଆସିନ, ତମେ ପଲିଟିକାଲ୍ ଲେବୁଲ୍କୁ ଜନମାନସକୁ ତମେ ଆସିନ। ଯେତେବେଳେ ମଣିଷ ଜନମାନସକୁ ଆସେ ସେତେବେଳେ ତାକୁ ସମାଲୋଚନା କରାଯାଏ, ଆଉ ସେ ସମାଲୋଚନାଟା ହେଉଛି ଗୋଟେ କ୍ରିଏଟିଭିଟି କଥା, ଇଟ୍ ଇଜ୍ ଏ ପଜିଟିଭ୍ ଥିଙ୍ଗ। ବହୁତ ବହୁତ ଧନ୍ୟବାଦ ସାର୍ ଆମକୁ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ। ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଆମେ ବାହୁବଳୀ ନେତା ପ୍ରଶାନ୍ତ ଜଗଦେବଙ୍କ ସହିତ ଆଲୋଚନା କରୁଥିଲୁ, କେଉଁପରି ଭାବେ ତାଙ୍କ ନାଁରେ ଯେଉଁ ସବୁ ଅପପ୍ରଚାର ହେଉଛି ବା ଯେଉଁ ସବୁ କଥା ଉଠୁଛି ତାହା ଆମେ ପ୍ରଶ୍ନରେ ଦ୍ୱାରା ପଚାରିଥିଲୁ, ଏବଂ ଆମର ଆଲୋଚନା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଦିନାଙ୍କ ଟିମ୍ ମାଧ୍ୟମରେ ଜଣାଇବେ।